ପାରାଦୀପ ଗସ୍ତରେ ବିଜୁ ଶ୍ରମିକ ସାମଖ୍ୟର ମହାସଚିବ ତଥା ରାଜ୍ୟସଭା ସାଂସଦ ସୁବାସ ସିଂ ଓ ଉପଦେଷ୍ଟା ଦେବାଶିଷ ସାମନ୍ତରାୟ ବିଭିନ୍ନ କମ୍ପାନୀ ବୁଲି ଶ୍ରମିକଙ୍କ ସମସ୍ୟା ଅନୁଧ୍ୟାନ କରିବା ସହ ଶ୍ରମିକମାନଙ୍କ ସହିତ ଆଲୋଚନା କରିଛନ୍ତି। ସ୍ଥାନୀୟ ଜମିହରା ବିସ୍ଥାପିତ ଓ ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତି ପାଇଁ ବିଜୁ ଶ୍ରମିକ ସାମଖ୍ୟ ଗଠନ କରାଯାଇଥିଲା, ମାତ୍ର ନିର୍ବାଚନ ଓ କରୋନା କଟକଣା ଯୋଗୁଁ ଏହି କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ପାରାଦୀପ ବନ୍ଦର ଓ ଏହାକୁ ଭିତ୍ତି କରି ବହୁ ଶିଳ୍ପ ସଂସ୍ଥା ପାରାଦୀପରେ ଗଢ଼ି ଉଠିଛି, ମାତ୍ର ଏହି ଶିଳ୍ପଗୁଡ଼ିକ ପାଇଁ ଜମି ହରାଇଥିବା ଓ ବିସ୍ଥାପିତ ହୋଇଥିବା ପରିବାର ଲାଭ ପାଇବା ବଦଳରେ ଏମାନଙ୍କ ପିଲାମାନେ ଆଜି ବେକାର ବୁଲୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର ହେବା ପରେ କିଛି କମ୍ପାନୀ ବାଧକ ସାଜିଛନ୍ତି। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ବିଜୁ ଶ୍ରମିକ ସାମଖ୍ୟ କାର୍ଯ୍ୟ କରିବ। ପ୍ରଶାସନ, ରାଜନେତା ଓ କମ୍ପାନୀକୁ ନେଇ ଖୁବ୍ ଶୀଘ୍ର ଏକ ସମନ୍ୱୟ ବୈଠକ କରାଯିବ। କମ୍ପାନୀମାନେ ରାଜ୍ୟ ସରକାରଙ୍କ ସହିତ କରିଥିବା ଚୁକ୍ତିନାମାକୁ ପାଳନ କରୁଛନ୍ତି କି ନାହିଁ ଏବଂ କେଉଁଠି ରହୁଛି ସମସ୍ୟା, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ। ଗସ୍ତରେ ସୁବାସ ସିଂ ଓ ଦେବାଶିଷ ସାମନ୍ତରାୟ ବିଜୁ ଶ୍ରମିକ ସାମଖ୍ୟର ରାଜ୍ୟ ସମ୍ପାଦକ ଗୋଲେଖ ଚନ୍ଦ୍ର ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବିଭିନ୍ନ କମ୍ପାନୀ ପରିଦର୍ଶନ କରିଥିଲେ। ଆଗାମୀ ଦିନରେ କମ୍ପାନୀମାନେ ଯେଉଁ ଟାଳଟୁଳ ନୀତି ଆମ ଲୋକମାନଙ୍କ ପ୍ରତି କରିଛନ୍ତି, ଲ୍ୟାଣ୍ଡ ଲୁଜର୍ ହୁଅନ୍ତୁ, ଡିସପ୍ଲେସ୍ ହୁଅନ୍ତୁ, ଲୋକାଲ୍ ପିଲା ହୁଅନ୍ତୁ, ତାଙ୍କ ନିଯୁକ୍ତି ବାବଦରେ ଯେଉଁ ସଂଗ୍ରାମ ଲଢ଼େଇ ଜାରି ରହିଛି, ସେ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଆଉ ଦୃଢ଼ତର ହେବ ବୋଲି ମୁଁ ଆଶା ପୋଷଣ କରୁଛି। ସବୁ ପ୍ରକାର ସ୍ଥିତିକୁ ଆମେ ନୂଆ ରୂପରେଖରେ ବର୍ତ୍ତମାନ ପୁରା ବିଜୁ ଜନତା ଦଳ ଯେତେ ବିଧାୟକ ଏମ୍ପି ଅଛନ୍ତି ଆମର ଗୋଟେ କୋଡ଼ିନେସନ୍ ମିଟିଂ ବି ଆରେଞ୍ଜମେଣ୍ଟ କରୁଛୁ। ଆମେ ପ୍ରଶାସନ ସହିତ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବୁ, ସବୁ କମ୍ପାନୀମାନଙ୍କୁ ଡାକିବୁ, ତାପରେ ଆମେ ଆମର ପଦକ୍ଷେପ ନେବୁ। କି ଆଡ଼ମିନିଷ୍ଟ୍ରେସନ୍ ସହିତ ଏଡିଏମ୍ ଏବଂ ଅନ୍ୟ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ସହିତ ବସିକିରି ଏସବୁ ବିଭିନ୍ନ ପ୍ରକଳ୍ପ ଯେଉଁ ଇଣ୍ଡଷ୍ଟ୍ରି ଅଛି ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ କମ୍ସେ କମ୍ ସରକାରକୁ ସରକାରଙ୍କ ଯେଉଁ ନୀତି ହିସାବରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବାର କଥା ଲୋକ ଲୋକଙ୍କୁ କିଏ କେତେ ଦେଇଛି ଗୋଟେ କାଗଜ ଦିଅନ୍ତୁ। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।